हरिगला तो अपोजिशन है ये 5 वर्ष पर आयु कौन कांग्रेस कितना खेला बीजेपी बीजेपी बढ़ी जी ना सर कितना खेला बीजेपी एमएलए तो दीदा बढ़ी आ तले गड़े गला गड़े तो बीजेडी की वाला बीजेडी बीजेडी तो 120 टारगेट होतला 120 आमर प्रेडिक्शन थी 120 कि 116 रही गला मसटा पूरा रही मसटा पूरा रही है ये मंत्री नसटा सर ना आए कहीं टॉपिक कहीं एथर टे बदल बीजेडी मंत्री कहना किसी गला डायरेक्ट मेसीन नहीं किटा रहा कौन माने जे सेमाने जो जो स्वीपटा हम सबुआ के भावि नईटा हूँ असुविधा का मोदी जो फाइनल माने एनडीए 60 सीट पड़ेगा अधिका
ସଫା ସଫା ଏସପି ର ତାର ପୁଣି ନିଜ ଲୋକ ପାଞ୍ଚଟା ମୁଖ୍ୟମନ୍ତ୍ରୀ କାଲି ଫାଇନାଲ ଯେତେବେଳେ ହେଇସାରିଲା ତାପରେ ତାପରେ ଯୋଉ ଦେଲା ମୋଦିର ଷ୍ଟେଟମେଣ୍ଟଟା ଲାଷ୍ଟକୁ ସମସ୍ତେ ଇଏ କରିସାରିଲା ପରେ ଏତେ ଦିନ ପର୍ଯ୍ୟନ୍ତ ଯୋଉ ଯୋଉମାନେ ଯାହା ଯାହା କହିସାରିଥିଲେ ସେ ସେଇଠୁ କାଲି ମୋଦି କହିଲା ଛଡେଇନବ କେମିତି ଲାଗିବ ସେମିତି ତୁ ତା ମାଠୁ ଛଡେଇ ଆଣିଛୁ ଯାଇ ରଖ ପୁଣି ସେ ମଗରମତ କି ପଛେ ପୁଣି ସେ କୁମ୍ଭୀର ଦେଖାଉଥିଲା ରାତି ଗୋଟେ ବେଳକୁ ମୁଁ ଦେଖୁଥିଲି ଯେତେ ଏକ୍ଜିଟ୍ ପୋଲ୍ ଆଜ୍ଞା କହିଥିଲେ ଯେ 270-280 ବିଜେପି କିନ୍ତୁ ଆକ୍ଚୁଆଲି ସେ ଦେଖେଇଲା ଫାଇଲ୍ ଚିତ୍ରରେ ମୋଦି ଜଣେ କହିଥିଲା ହେଲା ବିଜେପି ଆସିବ 300 ନିଜେ ମୋଦି କହିଥିଲା କୋଉଠି ତାପରେ ଦେଖିଲା କୋଉ ରାଲିରେ କହିଥିଲା ସିଏ ଯାହା ପ୍ରେଡିକ୍ସନ କରିଥିଲା ସବୁ ଆମର ଇଠି ନାହିଁ କଂଗ୍ରେସ ରାଜସ୍ଥାନରେ ବୁଝିବ ଗଲ କଂଗ୍ରେସର ଅର୍ଗାନାଇଜେସନ ଖରାପ ପବ୍ଲିକ ଚେଞ୍ଜ କେମିତି ହେଲା ସେଇ ଜିନିଷଟା ଉପରେ ମୋଦି କହିଲା ପରା ଏଇ ଯୋଉ ଜିନିଷଟା ଉପରେ ମୋଦି କହିଲା ଯେ ଇଲେକ୍ସନ ବେଳେ ଏଜେଣ୍ଡାଟା କିଏ ତିଆରି କରେ ସେ ରୁଲିଂ ପାର୍ଟି ହଉ ଯିଏ ବି ଯୋଉ ପାର୍ଟି ସେ ତା ନିଜ ଏଜେଣ୍ଡା ତିଆରି କରିବ ମାନେ ସବୁ ସରିଗଲା ପରେ କହିଲା ଇସମେ ଏଜେଣ୍ଡା ହମନେ ବନାୟା ଓର उन्होंने बोला हमने कंपेल किया उनको बोलने के लिए डेवलपमेंट के बारे में ये नहीं किया मुद्दा विकास ये नहीं किया नेगेटिव रे जाओ आपने उठाया तो सवाल ସେଇ ଜିନିଷଟା ସେ କଥା ଆଉ ଯୋଉ ତାକୁ ଆଉ ଗୋଟେ ଯୋଉ ଜିନିଷ ନେଗେଟିଭ ଇଏ ହେଲା ଇଏ ହେଲା ରାକ୍ଷସ ଅମୁକ କରିଦବ ସିଏ ହେଲା ଅମୁକ ସେଇଟା ହଉଛି ମାନେ ଆଡଭର୍ସ ଏଫେକ୍ଟ ପକେଇଲା ଭୋଟର ମାନଙ୍କ ଉପରେ ସମସ୍ତେ ସମସ୍ତେ ତାକୁ ମାନେ ଗାଳି ଦେଉଛନ୍ତି କୌଣସି ଜାଣିଛନ୍ତି ତାପରେ ଇଣ୍ଡିଆ ଟିଭି ଆଉ ଗୋଟେ ଦେଖିଛନ୍ତି କଣ ଆଉ ଗୋଟେ ଦେଖିଛନ୍ତି ଇଣ୍ଡିଆ ଅଧା ଯୋଉ ଡିଡିର ପ୍ରସାର ଭାରତୀକୁ ଇଏ କରିଦେଇକି ଚାପି ଦେଇକି ତାର ଇଣ୍ଟରଭ୍ୟୁଟା ଅଧା ଦେଖେଇଥିଲା ବାକି ଯୋଉଟା ନ ଦେଖେଇଲା ଯୋଉଟା ଇଣ୍ଡିଆ ଟିଭି ଦେଖେଇଦେଲା ପରେ ଯାହା ଉପରେ ହେଲା ସେଥିରେ ଅଛି ଯେ ପ୍ରିୟଙ୍କା ବେଟି ହେ ସେଥିପର୍ଯ୍ୟନ୍ତ ଦେଇ କାଟିଦେଇଛି ପ୍ରସାର ଭାରତୀ ହେଲା ମେରା ବେଟି ବି କହିଦେଇଛି ସେତିକି କରି କାଟିଦେଇଛି ତା ସାଙ୍ଗେ ସାଙ୍ଗେ ଆମ ଭାଇମାନେ ଥିଲେ ସେ ଦୌଡ଼ିଲି ୟା ପାଖକୁ ପ୍ରିୟଙ୍କା ପାଖକୁ ପ୍ରିୟଙ୍କା କହିଲା ମେରା ପିତାଜୀ ଯୋ ଦେଶ କେ ଲିଏ ଶହୀଦ ହୁଏ ଥେ ଔର ମୈଁ ଉନକି ବେଟି ହୁଁ ଔର କୋଇ ମେରା ବାପ ନହିଁ ହେ ତାପରେ ଇଣ୍ଡିଆ ଟିଭି କଣ କଲା କମ୍ପ୍ଲିଟଟା ଦେଖେଇଦେଲା ଯେ ଆକ୍ଚୁଆଲି ଜିନିଷଟା କଣ ଇଏ କହିଛନ୍ତି ବାଜପେୟୀ କହିଛନ୍ତି ଏଇଥର ମୋଦି କହିଛି କହିଲା ଯେ ଭାଇ ଭାଇ କେ ଲିଏ ବେଟି ଅଗର ନହିଁ ଭାଇ କେ ଲିଏ ବେହେନ ଅଗର ନହିଁ କହେଗା ତ କଣ କହେଗା ବେଟା କେ ଲିଏ ମା ନହିଁ କହେଗା ତ କଣ କହେଗା କିନ୍ତୁ ସେଗୁଡ଼ା ସବୁ କାଟିଦେଇଛନ୍ତି ପ୍ରସାର ଭାରତୀ ସେଗୁଡ଼ା ସବୁ କାଟିଦେଇଛି ଯୋଉଟା ଦେଖେଇଲେ କଂଗ୍ରେସ ପାଇଁ ଲୋକ ଉତ୍ତେଜିତ ହେଇକି ଉଠିବେ ସେଇ ଜିନିଷଟା ଦେଖେଇ ଦିଆହେଇଛି ରଜତ ଶର୍ମା କଣ କହିଲା ସେଇ ଜିନିଷଟା ପୁରା କମ୍ପ୍ଲିଟ୍ ଏଇଟାକୁ ଦେଖେଇଦେଲା ଇଣ୍ଡିଆ ଟିଭିରେ ସେ ତିନି ଦିନ କଣ୍ଟିନ୍ୟୁଅସ୍ ଦେଖେଇଲା।
खराब मानी खराब ସେ ଚମ୍ପୁଆର ପିଲା ହେଲା, ମୁଁ ଯାଇଥିଲି 500 ଖର୍ଚ୍ଚ କରିକି ମୁଁ ଯାଇକି ଭୋଟ ଦେଇକି ଆସିଛି ଭୁବନେଶ୍ୱର ବାଲା, ତା ଯିବା ଖର୍ଚ୍ଚ ସେଠି ଜଣେ ସିଏ କଣ କରୁଛି, ସିଏ ଭୋଟ ଦବା ପାଇଁ 3000 ଦଉଛି, ତାପରେ ଗୋଟେ କଣ ମେମ୍ବରସିପ କରିଦେବା ପାଇଁ ଆଉ 5000 ଦଉଛି ହେଲା। ତ ସେଠି ଲୋକ ବାଡ଼େଇଲେ କାହାକୁ ଏଥିରେ, ତ ସେଇ ଏଥିରେ ବାଡ଼େଇଦେଲେ ଇଣ୍ଡିପେଣ୍ଡେଣ୍ଟ ପପୁ ପମ୍ ପମ୍ ସେଠି ଆଇନ ନା। ତ ସେଇଠୁ ସେ କହିଲା ଯେ ନହେଲେ 8000 ନେଲ, ଆଚ୍ଛା ସେଥିରେ କେମିତି ବାଡ଼େଇଦେଲ? ଆରେ ସିଏ ଥରେ ଦେଲା, ଏ ପୁରା ପ୍ରତିମାସ ଦଉଛି, ଅମୁକ ଭତ୍ତା ସମୁକ ଭତ୍ତା ଇଏ ଭତ୍ତା ଭତ୍ତା ସେ ପ୍ରତିମାସ ଦଉଛି, ଥରେ ଦେଲା 5 ବର୍ଷରେ ଥରେ, ଆଉ କଣ ଦେବ? ପୁଣି ଆଉ ଥରେ 5 ବର୍ଷ ପରେ ପୁଣି ଦେବ, ତା ପାଖରୁ ନେଇନି ଅଲଗା ଜାଗାରେ ବାଡ଼େଇ ମାନେ ଗୋଟାଏ ମେସିନ ନେଇଥାନ୍ତେ ହେଇଯାଇଥାନ୍ତା, 500 ଭୋଟ କେତେ ଗୋଟାଏ ମେସିନ ଡାଇରେକ୍ଟ ପୁରେଇ ଦେଇଥିଲେ ବି ଜିତିଥାନ୍ତେ ଭାଇ। ପ୍ରକାଶ ବେହେରା ଭାଇ ଗୋଟାଏ ମେସିନ ନେଇଦେଲେ, ସେମାନେ କୋଉ କାଳର ବିଜେପି ଲୋକ ଭାଇ? 20,000 ଭୋଟ କଂଗ୍ରେସ କାଳେ ଦେବେନି, ନବୀନ ପଟ୍ଟନାୟକ ଯାଇ ସେଠି ମିଟିଂ କରି ଦୁଇ ଥର କହିଦେଇ ହେଲା ପଟ୍ଟା ଆସୁଛନ୍ତି ବାଡ଼େଇ ଦେଇଛି ସେଇ ଭୋଟ ଗୋଟାଏ ମେସିନ ନେଇଯାଇଥିଲେ ବହୁତ ଭୋଟ ଅଛି, 1000 ଭିତରେ 8-9-10 ସିଟ୍ ଯୋଉଠି 500-600 ଭୋଟ ଜିତିଛନ୍ତି ଉଭୟ ପାର୍ଟି କହିନି ଆମେ କନଫିଡେନ୍ସ ଜିତିବୁ ବୋଲି 500 ଭୋଟ ଉଭୟ ପାର୍ଟି କହିନି ଆମେ ଜିତୁ, 500 ଭୋଟ କଣ ଜାଣିବେ 4,00,000 ଭୋଟରରେ ସେଠି କଣ ନମ୍ବର ଅଛି? 25,000, 30,000, 20,000 ଡିଫରେନ୍ସ ରହୁଛି, ସେ ଦରକାର 500 ଭୋଟ କିଏ ଜାଣିବ? ଯେତିକ ସ୍କିମ୍ ବାକି ଅଛି ଯୋଉ କରିଦେବୁ ଗଲା ବୋଲି ପଟା ହେଲା ଆସ୍ତେ ଆସ୍ତେ ଯେମିତି ଥିଲା ସେମିତି ଯିବ, ଗୋଟେ ସେ ମମତା ଭଳିଆ ଗୋଟେ କିଏ ଯଦି ଲିଡର ବାହାରିବ ଅଲଗା ଦଳରୁ ତାକୁ ଖାଇବ, ଏତେ ନଜର ଆସୁନାହାନ୍ତି ୟାଙ୍କ ଭିତରେ ଯେତିକି ଅଛି କୋଉଥିରେ ଆଉ ଅଛନ୍ତି ମୋତେ କହିଲେ ସେଇ କଥା କାଲି ଦେଉଥିଲା ବା ଇଏ ଯୋଉ ଅବସର
ଚାଉରିଆ ଆଉ ଇଏ ଯୋଉ ବସିଥିଲେ ତିନି ଜଣ ବସିଥିଲେ ଯୋଉ ଓଟିଭିରେ ଦଉଥିଲେ ମୋଦି କଥା ଲୋକ ଯଦି ତିନି ଇଏ କାମ କରିଥାନ୍ତା ବାବୁ ବଳ ମୋଦି ଏତେ କୁ ଯାଇଥାନ୍ତା ସେ ତ କମରେ ରହିଥାନ୍ତା ପାଇଁ ଲୋକ ସମେତ ବାବୁ କହୁଛେ ଦେଖନ୍ତୁ ଗାଁ ଗହଳି ମାନେ ଭୋଟର ଯୋଉମାନେ ସେମାନେ ପୁରା ଦେଖୁଛନ୍ତି ସବୁ ଗାଁ ମୁଁ ଗାଁକୁ ଏବେ ଯାଇଥିଲି ଆମ ଗାଁକୁ ତିନି ଘଣ୍ଟା ଲାଗେ ଦୁଇ ଘଣ୍ଟା ବି ଲାଗୁଛି ସଟକିନ୍ ପଳେଇବ ସେଇ ଇଲେକ୍ଟ୍ରିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ସବୁ ଘରେ ଘରେ ବସିଛନ୍ତି ଯୋଉ ମୋଟର ବସେଇ ଦେଇଛନ୍ତି ଖୋଳିକି ବସେଇକି ପାଣି ଉଠେଇ ଉପରେ ଟାଙ୍କି କରି ଟାଉନରେ ଯାହା ନାହିଁ ସବୁ ଜିନିଷ ସେ ଲୋକ ପାଇସାରିଲେଣି ମହିଳା ଗ୍ରୁପ ଟଙ୍କା ଲଗାଉଛନ୍ତି ଟଙ୍କା ଫୋନ୍ କଲେ ଆସିକିରି ଆମ୍ବୁଲାନ୍ସ ନେଇକିରି ଯାଉଛି ମେଡିସିନ ଠୁ ଆରମ୍ଭ କରି ସବୁ ଯଦି କହିଲେ ସେ ଲୋକ କାହିଁକି ଭୋଟ ନଦେବେ କହିଲେ ଘର ପିଠା ଲକ୍ଷ ଦୁଇ ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଲିଟରେଟ୍ ଲୋକ ମୁଁ ଆପଣ କହୁଛି ସେ ସେଣ୍ଟରରୁ ଆସି ଯୋଉଟା ଆପଣ ମତେ ଦେଉଛନ୍ତି ନା ଆପଣ କୋଉଠୁ ଆଣୁଛନ୍ତି ମୋର ଜାଣିବା ଦରକାର ଆପଣ କୋଉଠୁ ଆଣୁଛନ୍ତି ସେଟା ମୋର ଜାଣିବା ଦରକାର ମୁଁ ଆପଣଙ୍କଠୁ ପାଉଛି ସେଇଟା ମୁଖ୍ୟ ଆଗେ ତ ଭୁଲ ଭାତ ନଥିଲା ଦୁଇ ଦିନ ଯଦି ଉପାସ ରହିବ ଖାଇବ ଯଦି ଗୋଟିଏ ଜିନିଷରେ ଏମାନେ ଖାଇପାରିବେ ବିଜେପି ଆସିଲାଣି ତାଙ୍କର ଯୋଉ ସ୍କାମ୍ ଅଛି ବଡ ବଡ ସ୍କାମ୍ ସବୁ ଅଛି ଗୋଟେ ଟଙ୍କା ଖାଇଛନ୍ତି ସେଇ ଜିନିଷରେ ଯଦି ଇଏ ଛନ୍ଦି ଛନ୍ଦି କରି ନେବେ ତାହେଲେ ଆଉ ତିନି ଥର ବଧେଇ ଜଣେଇଛି ତିନିଟା ଚ୍ୟାନେଲ ମୁଁ ଦେଖୁଥାଏ ଗୋଟେ ନବୀନ ପଟ୍ଟନାୟକ ସିଏ ତ ହବ ସିଏ ହବ କାହିଁକି ନା ୟା ପୂର୍ବରୁ ଯୋଉଟା ଥିଲା ଇଏ ତ କଂଗ୍ରେସକୁ ଟୋଟାଲି ମାନେ ନା କରିକି ରଖିଛି ତା ଉପରେ ଲାଷ୍ଟରେ ଦେଇଥିଲା ଯେ ସପୋର୍ଟ କର ସକତେ ହେ ମାନେ କାଉଣ୍ଟିଂ ପୂର୍ବରୁ ସେଟା ଦଉଥିଲା ଷ୍ଟେଟମେଣ୍ଟ ଦେଲା ଯେ ଆମେ କଲେ କିଛି ଅସୁବିଧା ନାହିଁ ଲୋକ ଯଦି ତାଙ୍କୁ ସମର୍ଥନ କରୁଛନ୍ତି ଜନସମର୍ଥନ ଯଦି ଆମେ ଦେଲେ କ'ଣ ଅସୁବିଧା କିଛି ନାହିଁ ଯେ ଆସି ଆଉ ନେବେ ସେ ନେବେନି ଯେ ମାନେ ବାହାରୁ ସମର୍ଥନ ସେମାନେ ଦୁଇଗୁଡ଼ା ପାସ୍ ହେଉଛି ଯୋଉ ଫାଇନାନ୍ସିଆଲ ବିଲ୍ ଥିଲା ସେଠି ୱାନ୍ ଥାର୍ଡ ମେଜରିଟି ଦରକାର କେତେଟା ଅଛି ପ୍ଲସ୍ ପଏଣ୍ଟ ରହିବ ନା ମେଜରିଟି ରହିବ ଏଥରକ ଦେବେ ଏଥର ତ ସେ ମନେ ରଖନ୍ତୁ ଯୋଉ ଷ୍ଟେଟ୍ ଗୁଡା ସବୁ ରହିଛି ସେ ଏଇ ପାଞ୍ଚ ବର୍ଷ ଭିତରେ ସବୁ ଗୁଡା ଯଦି ମେଲେଇ ନଦେବେ ମୋତେ ସବୁ ଯୋଜନାରେ ଏମିତି ମେଲେଇ ଦେବେ ସେ ପୁରା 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 କାଲି ସେଟା କିରଣ ବେଦୀ କହୁଥିଲା ବିହାର ଭଳିଆ ଜାଗାରେ ଜାତିବାଦ କେହି କିଛି ମାନିଲେନି କେହି ଜାତିବାଦ ହେଉଛି ମେନ୍ ମାତ୍ର ପାଞ୍ଚଟି ମାୟା ପୁରା କଥା ଭଳିଆ ଜାଗାରେ ଚେଞ୍ଜ ହେଲା ଜାଣିପାରୁନା ଆଉ ବିହାର ଭଳିଆ ଜାଗାରେ କିଛି ନାହିଁ ପାର୍ଟି ଚିଫ୍ ମିନିଷ୍ଟର ପାୱାର ସମସ୍ତେ ତା ହାତରେ ଆମର ସେ ଚିଫ୍ ମିନିଷ୍ଟର ଇଲେକ୍ସନ ହେଉଥିଲା ସେ ତ ଚିଫ୍ ମିନିଷ୍ଟର ପାୱାର ଥିଲା ସିଏ ତ ତାର ନେଇ କରିବା କଥା ଆମେ ଯୋଉ କହୁଛେ ଭୋଟ ବ୍ୟାଙ୍କ କଥା ଆଉ ଗୋଟେ ଯେମିତି ଥିଲା ଦେଖିଛି ଯେମିତି ଠିଆ ହେଇଥିଲା ହାରିଗଲା ୟା ପାଖରୁ କେଜରିୱାଲ ପିଲା ଦେଖିଛି ତା ଭୋଟଟା କରିପାରିଲାନି ମେସିନଟା କୁଟା ମେସିନ ସେଇଭଳିଆ ହେଇଛି ପରା ବର୍ତ୍ତମାନ ପରିସ୍ଥିତି ହେଲା ବର୍ତ୍ତମାନ ପଣ୍ଡାଙ୍କ ନାଁରେ ମୁଁ ସବୁଆଡେ ଖାଲି ଗାଈ ବୁଲିବି ସିଏ ତାଙ୍କ ପାଖରେ ଖବର ପହଞ୍ଚୁଥିବ ସିଏ କିଛି କହିବେନି ଗୋଟିଏ କଥା କହିଦେଲା ଲୋକ ବୁଝିଗଲେ କହିଲେ ଜିତନା କିଚଡ ଉଛା ଲୋକେ ଉତନା କମଲ ଖେଳେଗା କମଲ କିଚଡ ମେ ଖେଳତା ସେ ବର୍ତ୍ତମାନ ପୁରା ତା ଟାଇମ ଆସି ସେ କହୁଛି ବର୍ତ୍ତମାନ ସେ କାଲି କାଲି ଭଲ କହିଛି ସବୁଠି ଖାଲି ପିନ୍ ମାରିକିରି ଉଠେଇଲା ସବୁ ଜିନିଷକୁ ସେ ଖାଲି କହୁନାହାନ୍ତି ଜାତିବାଦ କଥା ସେ କହିଲା ସିଏ କହିଛି କୌଣସି ଉଦ୍ଦେଶ୍ୟରେ କହିନି ଏ ନିଚ ଜାତି କହିନି ନିଚ ରାଜନୀତି କହିଛି ସେ ବାଇଟା ଦେଖାଉଥାଏ ପୁରା ପୁରା ପଚ୍ ମାରିବାରେ ଦେଖାଉଥାଏ ତାକୁ ଯାହା କହିଛନ୍ତି ସେଇଟା ତାକୁ ସାଙ୍ଗେ ଓଲଟେଜ୍ ୟୁଟିଲାଇଜ୍ କରିଛି ଚାହାବାଲା କହିଲା ଚାହାବାଲାଙ୍କୁ ଇଏ ଦେଲା କାଲି କାଲି ବାରଣାସୀରେ ଦେଖୁଥାଏ ଚାହା ଦୋକାନ ପାନ ଦୋକାନୀଙ୍କର ସବୁ ପ୍ରତିକ୍ରିୟା ଦେଖିବ ମୁଣ୍ଡ ଖରାପ ଆମେ ଯାଉଥିଲେ ସେ ଏମିତି ହବ ସେମିତି ହବ ବାରଣାସୀ ଭଳିଆ ଜାଗାରେ 570,000 ସେଠି ବରଦର 4 lakh ଭିତରେ ସେଠି 570,000 ଆଡଭର୍ସ ଇଫେକ୍ଟରେ ଆସିଛି ସେଟା ଆଡଭର୍ସ ଇଫେକ୍ଟରେ ତାକୁ ଯେହେତୁ ରାଲି କରିବା ପାଇଁ ଦିଆ ହେଲାନି ସେ ସେଇ ଇଏରେ ଲୋକ ବାଡ଼ିଛନ୍ତି ମାନେ
ଆଜି ବାରଣାସୀ ଯିବ ଗଙ୍ଗା ଗଙ୍ଗା ଆରତୀଟା ସେ ରହିଗଲା ଯୋଉଟା ସେଇଟା ସେ ଯିବ ଆଜି ଇଏ ଅଛି ଦିଲ୍ଲୀରେ ରାଲି ଅଛି 14 କିଲୋମିଟର ଚଉଦ କିଲୋମିଟର ରାଲି ଅଛି ଟୋଟାଲ ଟ୍ରାଫିକ ଇଏ ବାହାରି ଗଲାଣି ସାରିକି ତାପରେ ଆଡଭାନୀରେ ସେ ଇଏଟା ବ୍ୟବସ୍ଥାଟା ସେ କରିଦେଇଛନ୍ତି ମାର୍କ କର ଯୋଉଦିନ ବାହାରେ ଇଲେକ୍ସନ ସରିଲା ସଂଘକୁ ଯାଇକିରି ଯୋଉ କରିଦେଇ ଆସିନାହାନ୍ତି ଆଡୱାନୀ ସଂଘ ବାହାରକୁ ଯାଉ ସେ ଭାରି ଡେଡିକେଟେଡ୍ ହେଉଛି ତା ସଂଘ ସଂଘ ପାଇଁ ସେ ସଂଘ ଲୋକଟା ନା ସଂଘ ହିଁ ତାକୁ ବର୍ତ୍ତମାନ